उत्कृष्ट कलाकु नेइ उत्कल कला ओ संस्कृतिर झलक एठारे प्रतिटि सामग्रीरे देखिबाकु मिले। कलाकारंक हातबाजी जीवंत होइ उठे काठ हेउ कि पथर। एभळी जणे नियारा कलाकार हेउछन्ती भद्रक धामनगर ब्लक अंतर्गत बामुकुरा पंचायतर महाराणा साहिर बसंत सुतार। बसंतंक जादुगरी हातर स्पर्श पाइ काठ बि होइ उठे जीवंत। छ वर्ष बयसरु कला पाइ घर छाडीथिले बसंत। एहा परे कुनी कुनी हातरे आरंभ करिथिले काम। बयस सह बसंतंक पारदर्शिता मध्य बढ़ी चलीथिला। एबे बयस 60 छुइलाणी किंतु कला प्रति आकर्षण कमिनी। ओडिशार कला संस्कृति को निखुण रूप देवा सह भारतीय जवान का सर्जिकल स्ट्राइक मध्य काठरे पाइछि रूप। ଆଜ୍ଞା, ଏ ତ ମୋର ଗୋଟେ କଳା କଥା। ମୋର ମୁଁ ବାପାଙ୍କ ଠାରୁ ମାଡ଼ ଖାଇସାରିଲା ପରେ ବାହାରକୁ ମୁଁ 11 ବର୍ଷ ନିଖୋଜ ହୋଇଗଲି। ଆଜି ମୋର 61+ ହୋଇଗଲା। ମୁଁ 11 ବର୍ଷ କଟକରେ ମୁଁ କାମ ଶିଖୁଥିଲି। କାମ ଶିଖୁ ଶିଖୁ ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା ଏ କଳା ପ୍ରତି। ଟିକେ ମୁଁ ଭାରି ମୋର ଲୋଭ ହେଲା, ମୁଁ କାମ କରୁଛି ଆଉ। ଏଠି ମୁଁ କାମ କଲିଣି 3 ବର୍ଷ ଖଣ୍ଡ ହୋଇଗଲାଣି। ଏ ବିକ୍ରି କ'ଣ କରିବୁ ଆଜ୍ଞା, ଯିଏ ଆପଣଙ୍କର ଦେଖିଲେ ଆସିଲେ ଏଠିକି ଗୋଟେ ଦେଖିଲେ ଜିନିଷ ଦେଖି ସାରିଲା ପରେ ଆପଣଙ୍କୁ ଚଏସ୍ ହେଲା ଏଠି ଏଇଠୁ ନେଉଛନ୍ତି। ପ୍ରାୟ ଆମେ ଯାଉଛୁ ତୀର୍ଥସ୍ଥାନକୁ କେତେବେଳେ କେମିତି 2-4 ବର୍ଷ ଥରେ ଲେଖା ସେ ତୀର୍ଥସ୍ଥାନରେ ବି ଆମେ ବିକୁଛୁ। ଆକୁ ତ ସେଇଭଳିଆ ଡିମାଣ୍ଡରେ ବିକି ହେବନି। ଯିଏ ଯାହା ଖୁସିରେ ଆମେ କଳା ଶିଖିଛୁ ଯେତେବେଳେ ଇଏ ଖୁସିରେ ଆମକୁ ଯିଏ ଯେତିକି ପଇସା ଦେଉଛନ୍ତି ଆମେ ଖୁସିରେ ନେଇଯାଉଛୁ। ଦେଶ ବିଦେଶରେ ଓଡ଼ିଶାର କଳାର ଚାହିଦା ଅଧିକ, କିନ୍ତୁ ଜନ୍ମମାଟିରେ କଳାକାରଙ୍କୁ ଅଣଦେଖା। ନା ମିଳୁଛି ସହାୟତା, ନା ମିଳୁଛି ପ୍ରୋତ୍ସାହନ। କଳାକାରଙ୍କ ପାଇଁ 2 ପଇସା ରୋଜଗାର କରିବା କଷ୍ଟକର ହୋଇପଡ଼ୁଛି। ମୁଁ କାମ ତାଙ୍କ ପାଖରେ 20 ବର୍ଷ ହେଲା ମୁଁ କାମ କରୁଛି। ଆଉ ମୂର୍ତ୍ତି ସବୁ ଆମର ଲକ୍ଷ୍ମୀନାରାୟଣ ଆଉ ହନୁମାନ କି ଇନ୍ଦିରାଗାନ୍ଧୀ କି ଆଉ ଅନ୍ୟାନ୍ୟ ସବୁ ମୂର୍ତ୍ତି କାମ ବି ମୁଁ କରୁଛି ତାଙ୍କ ପାଖରେ। କିନ୍ତୁ ତାଙ୍କୁ ସରକାର କିଛି ସାହାଯ୍ୟ କରୁନାହାନ୍ତି, ମାନେ ସେ ବି କନେ ଆମକୁ କିଛି ବି ସାହାଯ୍ୟ ସେମାନେ କରନ୍ତେ, କିନ୍ତୁ ଏ ପାଇଁ ଟିକେ ଆମେ ତ ଦୁଃଖିତ। ଆମ ଅଞ୍ଚଳରେ ବସନ୍ତ ସୁତାର ସତରେ ଜଣେ ନିଆରା ଲୋକ। ସିଏ ପାଖାପାଖି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ ହେବ ସିଏ କାଠର ବିଭିନ୍ନ ଜୀବନ୍ତ ମୂର୍ତ୍ତିମାନ ତିଆରି କରିପାରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ପାଖରେ ସରକାର କିମ୍ବା ପ୍ରଶାସନର କୌଣସି ଶୁଭ ଦୃଷ୍ଟି ପଡ଼ିନି। ସେ ଏପର୍ଯ୍ୟନ୍ତ କୌଣସି ଉନ୍ନୟନମୂଳକ ବା ସାମାଜିକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିପାରିନାହାନ୍ତି। ଆମେ ଦାବି କରୁଛୁ ତାଙ୍କୁ ଯଦି କୌଣସି ପ୍ରୋତ୍ସାହନ ଦିଆଯାଆନ୍ତା ସରକାରୀ ଏବଂ ସରକାରୀ ସ୍ତରରେ ପ୍ରୋତ୍ସାହନ କରାଯାଆନ୍ତା, ସିଏ ତାହେଲେ ଗୋଟେ ଭଲ ଟ୍ରେନିଂ ସେଣ୍ଟର କରି କିଛି ଯୁବପିଢ଼ିଙ୍କୁ ଟ୍ରେନିଂ ଦିଅନ୍ତେ, ଯାହାଫଳରେ କି ଯୁବପିଢ଼ିମାନେ ସ୍ୱାଭିମାନୀ ହୋଇପାରନ୍ତେ। ବୟସ ଢଳିଛି କିନ୍ତୁ ବସନ୍ତଙ୍କ ନିଶା କମିନି। ଦିନରାତି କାଠରେ ସୁନ୍ଦର ସୁନ୍ଦର କଳାକୃତି ଗଢ଼ୁଛନ୍ତି। ଆଉ କିଛିଟା ସରକାରୀ ସହାୟତା ଯୋଗାଇଦେଲେ ଆଗକୁ ସେ ଏକ ଟ୍ରେନିଂ ସ୍କୁଲ ଖୋଲି ପିଲାମାନଙ୍କୁ ତାଲିମ ଦେଇପାରନ୍ତେ ବୋଲି ଆଶା ବାନ୍ଧିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।